କ୍ୟାପିଟାଲ ହସ୍ପିଟାଲର ଅବ୍ୟବସ୍ଥା, ଓପିଡ଼ି ଟିକେଟ ପାଇଁ ଲାଗୁଛି ଲମ୍ବା ଲାଇନ, ଟିକେଟ ଖଣ୍ଡେ ପାଇବାକୁ ରାତି ରାତି କାଉଣ୍ଟର ଆଗରେ ଶୋଇ ରହୁଛନ୍ତି ଲୋକେ। ପ୍ରଥମେ 40 ଜଣଙ୍କ ମଧ୍ୟରେ ସ୍ଥାନ ପାଇବାକୁ ଲାଗୁଛି ସତେ ଯେମିତି ପ୍ରତିଯୋଗିତା। କ୍ୟାପିଟାଲ ହସ୍ପିଟାଲର ସବୁ ବିଭାଗରେ ଏମିତି ସ୍ଥିତି। ଗୋଟେ ସପ୍ତାହ ପୁରା ଆସିକି ସପ୍ତାହରେ 3 ଦିନ ଆସି, ସୋମବାର ବୁଧବାର ଶୁକ୍ର 3 ଦିନ ଆସି ଫେରିକି ଯାଇଛି, ଟିକେଟ୍ ମିଳିଲାନି। ଲାଷ୍ଟକୁ ଆଜି ଆସିଲି ରାତିରେ ଏଠି ଶୋଇକିରି ଟିକେଟ୍ ନେବି ଆଉ। 2 ଥର ଆସିଲି, ଲୋକମାନେ ସବୁ ଚିହ୍ନ ଦେଇ, କିଏ ବୋତଲ କିଏ ହେଲମେଟ୍ କିଏ ଚପଲ ଏମିତି ସବୁ ଚିହ୍ନ ଦେଇକି ପଳାଉଛନ୍ତି। ଥରେ ଆସିଲି, ଫାର୍ଷ୍ଟ ଟାଇମ୍ ଆସିଲି ରାତି 3ଟାରେ ଆସିଲି, ଟିକେଟ୍ ପାଇଲିନି, ମାନେ 3ଟାରେ ଆସିଲା ବେଳକୁ 40 ଖଣ୍ଡେ ବୋତଲ ଥୋଇଦେଲେଣି। ତାପରେ ସେକେଣ୍ଡ ଟାଇମ୍ ଆସିଲ ସେଇଆ, ତାପରେ ଆଜି ବାଧ୍ୟ ନାଇଁ, ଦୋକାନ ବନ୍ଦ କରିକି ଏବେ ଆସିଲି, ରାତିରେ ଏଠି ଛିଡ଼ା ହେବି ପଛେ ଟିକେଟ୍ ନେଇକି ଯିବି। କଷ୍ଟ ତ ବହୁତ ହେଉଛି, ତଥାପି କ'ଣ କରିବା, ଯେ ବାପାଙ୍କର ଦେହ ବହୁତ ଖରାପ, ଆଉ ସେଇଟା ବି ଆଗ ମୁଖ୍ୟ ରହୁଛି ସେ କାମଟା ବି, ତେଣୁ ଯେତେ କଷ୍ଟ ହେଉ ପଛେ ବି ଆଜି ରାତି ସାରା ଅନିଦ୍ରା ରହିକି ଟିକେଟ୍ ନେଇକି ଯିବି ଆଉ। ଶୁଣିଲେ ତ, କ୍ୟାପିଟାଲ ହସ୍ପିଟାଲରେ ଜଣେ ନ୍ୟୁରୋଲୋଜି ବିଭାଗରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କୀୟଙ୍କ କୋହ। ପ୍ରଥମ 40 ଜଣଙ୍କ ମଧ୍ୟରେ ଟିକେଟ୍ ପାଇବାକୁ ଏଠି ଲାଗୁଛି ପ୍ରତିଯୋଗିତା, କାରଣ ଏଠାରେ ନ୍ୟୁରୋଲୋଜି ବିଭାଗରେ ଚିକିତ୍ସା ପାଇଁ ମାତ୍ର ଜଣେ ଡାକ୍ତର ରହିଛନ୍ତି, ଆଉ ସେଇ ଡାକ୍ତର ସପ୍ତାହକୁ ଥରେ ଓପିଡ଼ିରେ ରୋଗୀଙ୍କୁ ଚିକିତ୍ସା କରନ୍ତି। ଟିକେଟ୍ ତ ପାଇବା ପାଇଁ ଶୁଣିଲୁ ଯେ ଟିକେଟ୍ ସଡନ୍ ଆସିଲେ ଟିକେଟ୍ ମିଳିପାରୁନି, ଆମ ତ ଗାଡ଼ି ମଟର ଟିକେ ଅସୁବିଧା ଆସିବାଟା, ତେଣୁକରି ଆମେ ଦିନଠୁ ଆସିଲୁ ଆଉ ଟିକେଟ୍ଟା ପାଇବା ପାଇଁ, ଆଉ ଶୋଇଲେ ଟିକେଟ୍ଟା ମିଳିପାରିବ ଆଉ। ତ୍ରୁଟି ରହୁଛି ଆମ ଯଦି ଟିକେଟ୍ ହେଉଥିବ 30-40 ରହୁଛି, ତେଣୁକରି ତ୍ରୁଟି ରହୁଛି, ଟିକେଟ୍ 80-100 ରହନ୍ତା, ଆଉ ତ୍ରୁଟି କିଛି ଅସୁବିଧା ଆପଣଙ୍କୁ ରହନ୍ତାନି ଆଉ। ଡାକ୍ତରଙ୍କ ଅଭାବ ପାଇଁ ଅବସ୍ଥା ଭୋଗୁଛନ୍ତି ରୋଗୀ, ଜଣେ ଡାକ୍ତରଙ୍କ ଭରସାରେ ଚାଲିଛି କ୍ୟାପିଟାଲ ହସ୍ପିଟାଲର ନ୍ୟୁରୋଲୋଜି ବିଭାଗ। କେବଳ ଏହି ବିଭାଗ ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସମାନ ଦୋଷା। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ଏହାର ସୁଯୋଗ ନେଇ ପୁଣି ଥରେ କ୍ୟାପିଟାଲ ହସ୍ପିଟାଲରେ ଦଲାଲମାନେ ସକ୍ରିୟ ହୋଇଥିବାର ଅଭିଯୋଗ ହୋଇଛି। ଆମେ ଡକ୍ଟରକୁ ଅପେକ୍ଷା କରିଛୁ, ଡକ୍ଟର 4ଟା ବେଳୁ ରିପୋର୍ଟ ଦେଖିଲୁ, ଡକ୍ଟର ତ ପଳେଇଲେ, କାଲି ଆସିଲେ ରିପୋର୍ଟ ନବୁ ଯିବ, ଆଉ କ'ଣ ଅଛି ରିପୋର୍ଟ କହୁଥିଲେ ପିଲା ଆମକୁ ବାହାରକୁ ଯିବାକୁ, ଯେହେତୁ ରୋଗୀ ଏପଟ ସେପଟ ଯିବା ଆସିବା କରୁଛନ୍ତି, ଆମେ ଆଉ କ'ଣ ସେଠି ରହିପାରିବୁ କି? ପିଲା କହିଲେ ରୋଗୀ ପଳେଇଲା ପରେ ଆମେ ତୁମକୁ ରୁମ୍କୁ ନେଇଯିବୁ, ଏଇଥିପାଇଁ ଆମେ ଅପେକ୍ଷା କରିଛୁ ଆଉ କ'ଣ। ରାଜଧାନୀର ଚିକିତ୍ସା ସେବାର ଲାଇଫ୍ ଲାଇନ୍ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଭଳି ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି, ଆଉ ପଦାରେ ପଡ଼ିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପାରିବା ପଣିଆ। କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ଅବ୍ୟବସ୍ଥା ଥିବାବେଳେ କେବେ ପଡ଼ିବ ସ୍ୱାସ୍ଥ୍ୟ ବିଭାଗର ନଜର? ଏ ଦିଗରେ ମଧ୍ୟ ଧ୍ୟାନ ଦେଇ ଟିକେଟ୍ ସଂଖ୍ୟା ବୃଦ୍ଧି କରିବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବ କୁମାର ମହାନ୍ତିଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।